नमस्कार सकाळର ଖବର ଆଜି ହେଉଛି 29 ଜାନୁଆରୀ 2022 ମସିହା ଶନିବାର ଦିନ। ନମ୍ବର 1 ଭକ୍ତଙ୍କ ଲାଗି ଖୁସି ଖବର ଫେବୃଆରୀ ମାସ ପହିଲାରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ୍ ପ୍ରୋଟୋକଲ୍ ମାନି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଛତିଶା ନିୟୋଗ ବୈଠକରେ ଏ ସଂକ୍ରାନ୍ତରେ ନିଆଗଲା ନିଷ୍ପତ୍ତି। ନମ୍ବର 2 MBBS ଓ BDSରେ ଜାନୁଆରୀ 31 ସୁଦ୍ଧା କରିପାରିବେ ଚଏସ୍ ଲକିଂ। ଫେବୃଆରୀ 3ରେ ପ୍ରକାଶ ପାଇବ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା। ଫେବୃଆରୀ 5ରୁ 10 ତାରିଖ ଅପରାହ୍ନ 5ଟା ଯାଏ ନାମ ଲେଖା ପାଇଁ ରିପୋର୍ଟିଂ କରିପାରିବେ। ନମ୍ବର 3 ଆସନ୍ତା ଫେବୃଆରୀ 7 ତାରିଖରେ ପଡ଼ୁଥିବା ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବେଳାଭୂମିରେ ତୀର୍ଥ ପୁଷ୍କରିଣୀ ଓ ବେଲା ପଡ଼ିଆରେ ଲାଗୁ ହେବ 144 ଧାରା। ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ମିଳିବ ଅନୁମତି। ନମ୍ବର 4 ସ୍ୱାଧୀନତାର 75 ବର୍ଷରେ ଦେଶର ପ୍ରଥମ ଗୃହମନ୍ତ୍ରୀ ଭାବେ ଅମିତ ଶାହା ରୁଦ୍ରପ୍ରୟାଗରେ ନାରଦ ମୁନିଙ୍କ ତପସ୍ୟା ସ୍ଥଳୀରେ ବାବା ରୁଦ୍ରନାଥଙ୍କ ଦର୍ଶନ କରିନେଲେ ଆଶୀର୍ବାଦ। ଏହା ପୂର୍ବରୁ କେବଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଏହି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ନମ୍ବର 5 ଚଳିତ ବର୍ଷ ରାଜ୍ୟର ସମସ୍ତ ସରକାରୀ MBBS ଓ BDS ଆସନ ସିଟ୍ରେ ନାମ ଲେଖାହେବ। ମୋଟ 1663 ସିଟ୍ରେ ନାମ ଲେଖାଇବେ ବିଦ୍ୟାର୍ଥୀ। ନମ୍ବର 6 କୋଭିଡ୍ କଟକଣା ଯୋଗୁଁ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାରେ ଲାଗୁ ହେଲା 144 ଧାରା। କେବଳ ନୀତିକାନ୍ତି ଅନୁଯାୟୀ ଆଜି ମହାପୁରୁଷଙ୍କ ସମାଧି ଦିବସ ବା ବ୍ରହ୍ମଲୀନ ଦିବସ ପାଳନ କରାଯାଇଛି। ନମ୍ବର 7 ବେତନ ସଂଶୋଧନ ସମେତ ଅନ୍ୟାନ୍ୟ ଦାବି ପୂରଣ ପାଇଁ ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀର କର୍ମଚାରୀମାନେ ଆଜି ଦେଶବ୍ୟାପୀ ଧର୍ମଘଟ କରିବେ। ଫଳରେ 4ଟି ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ନମ୍ବର 8 ରାଜ୍ୟରେ 5.5 କୋଟି ଟପିଲାଣି ଟିକାକରଣ। ଆଜି 3288 କେନ୍ଦ୍ରରେ ଟିକାକରଣ କରାଯିବ। ନମ୍ବର 9 ଏଣିକି 28 ଦିନ ନୁହେଁ ବରଂ 30 ଦିନ ରହିବ ମୋବାଇଲ ପ୍ଲାନ୍ର ବୈଧତା। ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ଟେଲିକମ୍ ରେଗୁଲେଟରି ଅଥରିଟି ଅଫ୍ ଇଣ୍ଡିଆ ଟ୍ରାଇ। ନମ୍ବର 10 20,000 ସ୍କ୍ରିନ୍ରେ ରିଲିଜ୍ ହେବ ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। 400 କୋଟିରେ ପହଞ୍ଚିଲାଣି ମେକିଂ ବଜେଟ୍। ଏହି ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 20ରେ ରିଲିଜ୍ ହେବ। ନମ୍ବର 11 ଦେଶର ଅଗ୍ରଣୀ EV ଚାର୍ଜିଂ ଭିତ୍ତିଭୂମି ପ୍ରଯୁକ୍ତି କମ୍ପାନୀ ଏଭ୍ରି ଆସନ୍ତା 2 ବର୍ଷ ମଧ୍ୟରେ ଦେଶର 1000 EV ଚାର୍ଜିଂ କେନ୍ଦ୍ର ସ୍ଥାପନ କରିବ। 2023 ସୁଦ୍ଧା ଏଗୁଡ଼ିକ ସ୍ଥାପନ ହେବ। ନମ୍ବର 12 ଭାରତୀ ଏୟାରଟେଲ୍ରେ ଗୁଗଲ $100 କୋଟି ନିବେଶ କରିବ। ଏୟାରଟେଲ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 13 ଚୀନର ବୈଜ୍ଞାନିକମାନେ ଆଉ ଏକ ନୂଆ ପ୍ରଜାତିର କରୋନା ଭୂତାଣୁକୁ ଚିହ୍ନଟ କଲେଣି। ଏହି ପ୍ରଜାତିର ନାମ ହେଉଛି ନିଓକୋଭ। ନମ୍ବର 14 ଫେବୃଆରୀ ପହିଲାରେ ହେବାକୁ ଥିବା କେନ୍ଦ୍ରର ସାଧାରଣ ବଜେଟ୍ରେ ଗତକାଲି ସରକାର ଭି ଅନନ୍ତ ନାଗେଶ୍ୱରନ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ଦେଲେ ନିଯୁକ୍ତି। ନମ୍ବର 16 ଦୀର୍ଘ 32 ବର୍ଷ କାଳ ଧରି ସେବା ପ୍ରଦାନ କରିବା ପରେ ଗତକାଲି ଭାରତୀୟ ନୌସେନାରେ ନିୟୋଜିତ ହୋଇଥିବା ଜାହାଜ ଖୁର୍କିକୁ ଆନୁଷ୍ଠାନିକ ଭାବେ ସେବାରୁ ଅବ୍ୟାହତି ଦିଆଯାଇଛି। ନମ୍ବର 16 ହ୍ରାସ ହୋଇପାରେ ପେଟ୍ରୋଲ ଡିଜେଲର ମୂଲ୍ୟ। ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ଇନ୍ ଅନୁସାରେ ଯଦି ବୈଶ୍ୱିକ ତୈଳର ମୂଲ୍ୟ ବୃଦ୍ଧି ଘଟେ ତେବେ ମୁଦ୍ରାସ୍ଫୀତିର ଚାପ ହ୍ରାସ କରିବା ପାଇଁ
ଭାରତ ସରକାର ଟିକସ ହ୍ରାସ କରିପାରନ୍ତି। ନମ୍ବର 17 ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ICMRର ଅନୁମୋଦିତ। ଏହି ଟେଷ୍ଟିଂ କିଟ୍ ବିକାଶ କରିଛି ଭୁବନେଶ୍ୱର ଭିତ୍ତିକ ଏମର୍ଜେନ୍ସିନେସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ନମ୍ବର 18 ଭାରତରେ ନିର୍ମିତ ବ୍ରହ୍ମୋସ ମିସାଇଲ୍ କିଣିବ ଫିଲିପାଇନ୍ସ। ଏନେଇ ଫିଲିପାଇନ୍ସ ଭାରତ ସହ $37.50 କୋଟି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ର ହେଲା ଚୁକ୍ତି। ନମ୍ବର 19 ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଚାଇନାକୁ 2-0ରେ ପରାସ୍ତ କରି ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ବ୍ରୋଞ୍ଜ ପଦକ ଜିତିଲା। ନମ୍ବର 20 ଓଡ଼ିଶା ବ୍ୟାଡମିଣ୍ଟନରେ ନୂଆ ଇତିହାସ ରଚିଲେ ଶ୍ୱେତପର୍ଣ୍ଣା ପଣ୍ଡା। ପ୍ରଥମ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ଶ୍ୱେତପର୍ଣ୍ଣା BWF ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ସେମିଫାଇନାଲରେ ପହଞ୍ଚିଲେ। ବିଶେଷ ସୂଚନା ସାମାନ୍ୟ ଥଣ୍ଡା, ତଣ୍ଟି ଦରଜ, ସାମାନ୍ୟ ଜ୍ୱର ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ କୋଭିଡ୍ ପରୀକ୍ଷା କରାଇ ସଙ୍ଗରୋଧ ଗୃହରେ ରହନ୍ତୁ। ଧନ୍ୟବାଦ। ସୂଚନାଟି ସମାପ୍ତି ହେଲା। ନମସ୍କାର।